हेलो फ्रेंड जुहार, मुई मिता पंडासुष्टा ब्लॉग के आपण मानक स्वागत करुचे। आज किसी ब्लॉग नहीं बने, आज गोटे जिनिसटे मुई आपण मानक संगे शेयर करमी, जेनटा कि नुआ जिनिसटे आमर ई देशटा नुहे, से अलग देशटा आमर इयाडे फललानो कि जो मुई कहिनी पारे। आउ विदेशर फलटे विदेशर फलटे आमर देशी तरीका रानमा, जेनटा कि मुई जाइथिली मार्केट घिनी घिनी बोले मुई जाइथिली मार्केट मार्केट गला बाटे मुई देखली गुटे ठान बसेथिले बोले मुई पचराली ताहाको क्या का ना सेथिटा बोले से बोले कि इटा पपेया बोले मुई बोले इटा पपेया नुहे से आउ जे इटा मुई देखिथिली फोन रे इटा अलगा अर्डरटा से अर्डरटा आर मुई भी नानी जानी बोले से बोले इटा केंदा लागसी बोली जे से कहले कि नहीं इटा मुई तो नहीं खाबार ताल तुमे नियो घिनी करी आउ जे तापरे ट्रायल करबो आर मते कहबो बोले से ବୋଇଲେ ସେଟା ଆମର ଗାଁ ନ ଏକା ବୋଇଲେ ସେଥିର ଲାଗି ସେ ତାମାନେ ନେଇ ଆମେ ଗଲା ହେନ୍ତା ବୁଲି ଗଲା ବେଲେ ସେ ଜିନିଷଟା ମୁଇଁ ପାଇଥିଲି ବୋଇଲେ ସେ ବି ନୂଆ ଆଣିଥିଲେ ବୋଇଲେ ସେ ବି କେବେ ବି ନି ଖାଇଥାଏ କି ନି ବି ବନେଇଥାଏ କି ନି ବି ପାଇଥାଏ ପହିଲା ଏକା ବୋଇଲେ ମୁଇଁ ବୋଇଲେ ଦିଅ ସିନା ବୋଲି ମୁଇଁ ଦେଖିଥିଲି ଯେହେତୁ ନିଜେ ମୋର ମନଟା ସେଥିରେ ଥିଲା ବି ଆଗରୁ ବି ମୁଇଁ ଏଇଟା କାଁ ଫଲଟେ ବୋଲିକରି ଭାବୁଥିଲି ଯେହେତୁ ଫୋନରେ ଦେଖିଥିଲି ହେନ୍ତା ନି ଲାଗ୍ସି କେ ନୂଆଟା ଯଦି ଆମେ ରନ୍ଧାବଢ଼ା କରୁଥିମା ବୋଲେ ଗୋଟେ ନୂଆ ଜିନିଷଟେ ଦେଖିଲେ ସେଟା ମନ ଲାଗ୍ସି ବୋଲେ ହେନ୍ତା ମୁଇଁ ସେଟା ତାମାନେ ଜହ୍ନି ଲେଖେନ୍ ଲହ ହେଇକରି ସେଥିରେ ଫଲିଥିଲା ମୁଇଁ ଯେନ୍ ଦେଖିଥିଲି ଫୋନରେ ବୋଇଲେ ଦେଖିଥିଲାଟା ହେନ୍ତା ଡାର ପାଇମା କେଁ ବୋଲିକରି ଆମେ ତ ବିଶ୍ୱାସ ବି ନି କରୁ ନା। ଏବେ ତ ସବୁଆଡ଼େ ମିଲ୍ଲାନ ବି ସବୁ ଜିନିଷ, ସେନ୍ତା କିଛି ନୁହେଁ ସେ ତାମାନେ ଆସୁଛେ ସବୁଆଡ଼ୁ ସାମାନ ମାନେ ବୋଇଲେ ଏବେ ମିଲି ଯାଉଛେ, ଦେଖୁଛନ୍ କେତେ ଜିନିଷ ପୁରା ଏବେ ମିଲ୍ଲାନ ଆର୍ ସମସ୍ତେ ଜାଣିଲାନ ବି ଖାଇ ତାମାନେ ବନେଇ କରିବି ବୋଇଲେ ମୁଇଁ ସେ ଜିନିଷ ଆଣିଲି। ପହିଲା ଟ୍ରାଏଲ୍ କଲି, ସାଧା କରିକରି ବନାଲି, ବହୁତ ଟେଷ୍ଟି ଲାଗ୍ଲା। ଆଉ ଆପଣମାନେ ରୁଟି ସାଙ୍ଗେ ଭାତ ସାଙ୍ଗେ ବି ଖାଇପାରିବେ, ତାମାନେ ବଢ଼ିଆ ଲାଗୁଥିଲା। ସେଟା ତାମାନେ ଆମର କଂସି ଜହ୍ନି ଯେନ୍ଟାକି ସେ ଗୋଲ ଜହ୍ନି ନି ହେସି କେଁ, ସେ ତାମାନେ ଯେନ୍ ଲାଉ ଜହ୍ନି ବୋଲସୁଁ ସେ ଜହ୍ନି ଟାଇପ୍ର ଦିଶୁଛେ, ଅମୃତ ମଡ଼ା ବାଗେନ୍ ବି ଦିଶୁଛେ ସେଟା। ଆର ଆମର ଲମ୍ବା ମାୟା କେନ୍ତା ହେସିନୁ କଞ୍ଚାଟା ପୁରା ସେ ଯେନ୍ ଖାଇସୁଁ ଯେନ୍ ପୁରା କଞ୍ଚା କଞ୍ଚା ହେଇଥିସି ହେନ୍ତା ଦିଶୁଛେ ବି ବୋଇଲେ ମୁଇଁ ସେଟା ନିକେ ମତେ ବି ବହୁତ ସୌକି ଲାଗ୍ଲା, ନେସି ହେଲେ ଟ୍ରାଏଲ୍ କରମି ବୋଇଲି ଆରୁ ଆଣିଲି ସେଟା। ଆଉ ଚାଲୁ ରେସିପି ଦେଖମା କାଣା ମୁଇଁ କେନ୍ତା କରି ରାନ୍ଧିଛେ ଯେ ଆମର ଦେଶୀ ତରିକାରେ ବିଦେଶୀ ଫଲ୍କେ ବୋଲେ ଚାଲୁନ୍ ସେଟା କଣ୍ଟିନ୍ୟୁ କରୁନ୍ ଭିଡିଓ କେ ମୂଳରୁ ଶେଷ ତକ ଦେଖୁନ୍, ଜାଣିବେ କେନ୍ତା କରି ବନା ହେଇଛେ ଯେ। ଚାଲୁନ୍ ରାନ୍ଧମା ଦେଖୁନ୍, ଇଟା ନୂଆ ଫଲ୍ଟେ ଆମର ବିଦେଶୀ ଫଲ୍ଟେ ଯେନ୍ଟାକି ଅମୃତମଡ଼ା ବାଗିନ୍ ବି ଦିଶ୍ଛେ ଆର୍ ସେ ବଡ଼ ମାୟା କେନ୍ତା ଲମ୍ବାଟା ଦିଶିନୁ ଇଟା ହେନ୍ତା ଦିଶୁଛେ। ଇଟାକେ ଆମର ଦେଶୀ ତରିକାରେ ରାନ୍ଧମା, ତାମାନେ ବିଦେଶୀ ଫଲ୍କେ ଇଟା କେନ୍ତା କରି ରାନ୍ଧସନ୍ ଯେ ମୁଇଁ ଆପଣମାନଙ୍କୁ ସବୁ ପ୍ରୋସେସ୍ ବତଉଛେ କାଣା କାଣା ଲାଗ୍ସି ଯେ। ଆଉ ଇଟାକେ ପହିଲା ଆମେ ଚାଞ୍ଛି ଦେମା, ଦେଖୁନ୍ ଇଟା ପୁରା ଜହ୍ନି ଅମୃତମଡ଼ା ଟାଇପ୍ର ଦିଶୁଛେ, ହେଲେ ଇଟା ଜହ୍ନି ଲେଖେନ୍ଟା ଆମର ଯେନ୍ଟାକି କଦୁ ବୋଲସୁଁ ହେନ୍ତା ଟାଇପ୍ରଟା ଟିକେ, ବାକି ସେଥିରେ ମଞ୍ଜି ବେଶୀ ବାହାରସି, ଏଥିରେ ବେଶୀ ମଞ୍ଜି ନି ବାହାରେ। ଦେଖୁନ୍ ଏନ୍ତା କରି ସବୁକେ ପୁରା ଚାଞ୍ଛି ଦେମା ସଫା କରି ପୁରା, ଆଉ ବଢ଼ିଆ ପୁରା ଟେଷ୍ଟି ବି ଲାଗୁଛେ। ମୁଇଁ ଇଟା ପହିଲା ରାନ୍ଧିଲି ଖାଇଲି ଟ୍ରାଏଲ୍ କଲି, ତାପରେ ମୁଇଁ ଇଟା ଆପଣମାନଙ୍କୁ ଇଟା ବତଉଛେ ପୁରା। ଇଟା ଇଟା ନୂଆ ପୁରା, ମୁଇଁ ତ ଦେଖିକି ମୁଇଁ ଖାଲି ଏଇଥିରେ ଦେଖିଥିଲି, ତାମାନେ ଯେନ୍ ସର୍ଟ ଭିଡ଼ିଓ ମାନେ ଆସି ହେଥିରେ ମୁଇଁ ଦେଖିଥିଲି ଇଟା ଫଲିଥିଲା ଯେ ଚାଇନିଜ୍ ଆଡ଼ରଟା କି କେନ୍ ଆଡ଼ରଟା, ସେଟା ସବୁଆଡ଼େ ତ ଥଣ୍ଡା ଏରିଆରେ ଟିକେ ଫଲ୍ସି ଇଟା, ବୋଲେ ଆମର ଦେଶ୍କେ ଇଟା ଆସ୍ଲାନ, ଦେଶ୍କେ ବୋଲ୍ସି ନ ହେଟା ହେନ୍ତା ନି ବୋଲ୍ବେ କେଁ ଦେଶେ। ଆଉ ଯେ ଇଟା ମିଲୁଛେ ଇଟା ପହିଲା ପହିଲା ବୋଇଲେ ଇଟା ମୁଇଁ ଦେଖିଲି ଯେନ୍ତା ଆଣିଲି ହେଥିରେ ଦେଖିଥିଲି ଇଟା କାଁ ଫଲ୍ଟେ ମୁଇଁ ବୋଲୁଥିଲି ଆଗ ଜହ୍ନି ଭାଗିନ୍ ଦିଶ୍ସି ଫଲିଥିସି ଯେ, ଆଉ ହେନ୍ତା ଲହ ବାଗିନ୍ ବି ତାର ପତର ହେଇଥିସି ଜହ୍ନି ପତର ବାଗିନ୍ ମୁଇଁ ଦେଖିଥିଲି ହେଥିରେ ଭିଡ଼ିଓରେ। ଆଉ ଇଟାକେ କାଁ ଫଲ୍ଟେ ବୋଲସନ୍ ମୁଇଁ ତ ଜାଣିନି ନା ସେଥିରଟା, ସେଥିର ଲାଗି ମୁଇଁ ବିଦେଶୀ ଫଲ୍ ବୋଲୁଛେଁ। ଦେଖୁନ୍ ଏନ୍ତା କରି ସବୁକେ ଚାଞ୍ଛି ଦେମା, ଦେଖୁନ୍ କେନ୍ତା ହି ଫଲିଥିଲା ବି ପୁରା, ଦେଖୁନ୍ ମୁଇଁ ଚାଞ୍ଛି ଦେଲି ପୁରା ପତଲା ଛୁପା ତା। ଆଉ ଇହାଦେ କାଟମା ଇଟାକେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ତାର ମଞ୍ଜି କେନ୍ତା ଥିସି ଭିତର ଯେ, ଦେଖୁନ୍ ପୁରା ନିନ୍ଦା ହେଇକରି ଅଛେ, ଗୁଟେ ନ ମଞ୍ଜି ତାର ଅଛେ ପୁରା, ସେଟା କାଢ଼ିଦେମା ପୁରା ଗୁଦଲାଟା ପୁରା ଏଇଟା। ଆଉ କାଟିଲା ବେଲିକେ ବହୁତ ବଢ଼ିଆ ଲାଗ୍ସି ଏଇଟା, ଏ ଦେଖୁନ୍ ମଞ୍ଜି ଏନ୍ତାକରି କାଟିଦେମା ସବୁକେ, ଦେଖୁନ୍ ମୁଇଁ କାଟବାଟା ଦେଖୁଛେ ମଞ୍ଜି କାଢ଼ିଦେଲି ନ। ଆପଣମାନେ ଯେନ୍ତା କରି ବି ବନେଇ ପାରିବେ ଏଇଟାକେ ଆମର ଦେଶୀ ତରିକାରେ, ଯିଏ ଯେନ୍ତା ତାମାନେ ଯାହାକେ ଯେନ୍ତା ସୌକି ଲାଗ୍ସି
ଏଟା ଯେନ୍ତା କରି ବନାଲେ ବି ଟେଷ୍ଟି ଲାଗ୍ସି। ଦେଖନ୍ତୁ ମୁଁ ପୁରା ଛୋଟ ଛୋଟ କରି କାଟି ଦଉଛେ, ଏଟା ସିଝାବାକେ ବି ନି ପଡ଼େ, ସିଝି ଯାଇସି ପୁରା। ଦେଖୁନ୍ ଆମଟା କଟା ସରିଲାନ, ଏଇଟା ଧୁଇ ଧୁଆ ଦେଲୁନ। ଏଥିର ଲାଗି ଆମେ କାଣା କାଣା ଦରକାର ଯେ ନେମା ସବୁ, ମୁଇଁ ଲେସୁନ୍ ନେଇଛେ, ଅଦା ଟିକେ ନେଇଛେ, ଶୁଖା ମିର୍ଚା ଦୁଇଟା ନେଇଛେ, ଜିରା ନେଇଛେ। ଏଇଟାକେ ସବୁକେ ବାଟି ଦେମା। ଆଉ ଏଥିରେ ଦେମା ମୁଇଁ ଏଇଟା ବଡ଼ ପାତଲ ଘଣ୍ଟା ଗୋଟେ ନେଇଛେ, କଞ୍ଚା ମିର୍ଚା ଦୁଇଟା ନେଇଛେ, ଆରୁ ଉଇଲ୍ ନେଇଛେ। ଆଉ ଯେ ଇହାଦେ ମଟର ଚନା ମିଳିଛେ, ଏଥିରେ ମଟର ଚନା ବି ଟିକେ ଦେମା କଞ୍ଚାଟା। ଏଇଟା ନିସିଝଉନ, ଏଥିରେ ପକେଇ ଦେମା ପୁରା। ଚାଲୁନ୍ ମୁଇଁ ଆଗ ମସଲା ବାଟି ଦେସି, ତାପରେ ପ୍ରସେସ ଦେଖଉଛେ। ଗରମ ହେଲାନ, ଏଥିରେ ଆମେ ଦେମା ସୋରିଷ ତେଲ, ସୋରିଷ ତେଲ ଗରମ ହେଲେ ତେଜପତ୍ର ଗୋଟେ ଦେଇଦେମା। ତେଲ ଗରମ ହେଲାନ, ଉଇଲ୍କେ ପକେଇଦେମା। ଟିକେ ଲାଲ କରି ଭାଜମା, ମସଲା ବାଟି ଦେଇଛେ। ଏଠି ବଟା ମସଲା ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଯେ ମସଲାକେ କଷି ଦେମା, ହଲଦି ଦେଇଦେମା। ଆଉ ମସଲାକେ ପୁରା ଲାଲ ହେବା ତକ ଭାଜମା। ଆମେ ଯେହେତୁ ମିର୍ଚା ଦେଇଛୁ ବାଟବାକେ, ଆମେ ମିର୍ଚା ଗୁଣି ଥିରେ ନି ଦଉ, ରାଗ ବେଶୀ ହେଇଯିବା। ରାଗ ମିର୍ଚା, ଯଦି ଆପଣମାନେ ଚାହିଁବେ ବୋଇଲେ ଗୁଣ୍ଡ ମସଲା ବି ବ୍ୟବହାର କରିପାରିବେ। ବାକି ବାଟଲା ମସଲାର ଟେଷ୍ଟ ବହୁତ ଅଲଗା ଆସି। ଆଉ ଆପଣମାନେ ଯେନ୍ତା ତୁନ ତରକାରୀ ରାନ୍ଧିଲେ ବି ତା ଟେଷ୍ଟ ବହୁତ ଭଲ ଲାଗ୍ସି। ଆର୍ ମତେ ତ ବହୁତ ବଟା ମସଲା ଏକା ପସନ୍ଦ ଲାଗ୍ସି, ମୁଇଁ ବେଶୀ ଗୁଣ୍ଡ ବ୍ୟବହାର ନି କରେ, ବଟା ମସଲା ଏକା ଅଧିକାଂଶ ଥି ବ୍ୟବହାର କରସି। ଆମ ମସଲା ଭାଜି ହେଇଗଲାନ, ଦେଖ ଏଇଟା କଲର ମିର୍ଚା ଆପଣମାନେ ଚାହିଁଲେ ଦେଇପାରିବେ, ମୁଇଁ ନି ଦେଇ। ଆଉ ଆମ ଦେଶୀ ମସଲାର ବାସ୍ନା ପୁରା ବହୁତ ବଢ଼ିଆ ସେଣ୍ଟ ଆସୁଛେ। ଆଉ ଯେଇଥିରେ ଆମେ ଇହାଦେ ପାତଲଘଣ୍ଟା ଲଗେଇଦେମା, ହେଇଗଲାନ। ଆଉ ପାତଲଘଣ୍ଟା ଟିକେ ସିଝିଯିବା, ଆମେ ପଛେ ଏଥିରେ ନୁନ ଦେମା। ପାତଲଘଣ୍ଟା ଟିକେ ଢାପି ଦେମା, ଆଉ ପାତଲଘଣ୍ଟା ବି ସିଝିଗଲାନ, ଆମେ ଇହାଦେ ଦେଇଦେମା ଆମର ବିଦେଶୀ ଫଲ୍କେ। ଆଉ ମଟର ଚନା ବି ଦେଇଦେମା, ଆଉ ନୁନ ଯେତେ ଲାଗ୍ବା ସେତେ ଦେମା, ସ୍ୱାଦ ଅନୁସାରେ ଦେଇଦେମା ନୁନ। ଏଇଟା ପୁରା ପାନ ବାହାରିବା, ଏଥିରେ ପୁରା ସିମ୍ କରି କରି ଭାଜିମା, ଏଥିରେ ସପଲିମା ପୁରା ସବୁ ମିଶେଇ ଦେଲାନ। ଇହାଦେ ଢାପି ଦେମା, ଏଇଟା ସିମ୍ରେ ପୁରା ଭାଜି ହେବା, ତାମାନେ ସିମ୍ରେ ସିଝିବା। ଦେଖୁନ୍ ଆମର ଏଥିର ପାନ ବାହାରି ଗଲାନ ପୁରା, ଆଉ ସନ୍ତୁଳି ବି ହେଇଗଲାନ। ଆମେ ଇହାଦେ ଏଥିରେ ପାନ ଟିକେ ଦେମା, ଆଉ ଟିକେ ସିଝିବା ଭଲସେ। ଆଉ ଯେତେ ଝୋଳ ରଖବାର କଥା ରଖମା, ଆଉ ଯେତେ ଶୁଖା କରବାର କଥା ସେ ଅନୁସାରେ ରଖମା। ଇହାଦେ ମୁଇଁ ପାନ ଟିକେ ଦେଇଦେମି, ସିଝିଯିବା ଏଇଟା। ଢାପି ଦେମା, ଆମଟା ସିଝିଗଲାନ। ଆଉ ଏଥିରେ ଇହାଦେ ଧନିଆ ପତର ଦେଇଦେମା ଜହ ଟିକେ, ଆଉ କଞ୍ଚା ମିର୍ଚା ଦେଇକରି 2-3 ମିନିଟ ଢାପି ଦେମା। ଏହା ଟିକେ 2-3 ମିନିଟ ଢାପି ଦେମା, ତାପରେ ବନ୍ଦ କରମା ଗ୍ୟାସ୍କେ। ଦେଖୁନ୍ ଆମଟା ଦେଇଦେଲିନ, ତାର ଉପରେ ଆଉ ଟିକେ ଧନିଆ ପତର ଦେଇଦେମା। ଆମର ତରକାରୀ ରେଡ଼ି ହେଇଗଲାନ, ଆମର ବିଦେଶୀ ଫଲରଟା ଦେଶୀ ତରିକାରେ।
जदि आपण मानको वीडियो भल लगा बोले लाइक करबे शेयर करबे जेन माने नुआ आइस्तिबे सब्सक्राइब करबे फेर नुआ अलगा वीडियो रे देखा हेमा।